ହାତରେ ଘଣ୍ଟା ପିନ୍ଧି କେବେ ସମୟକୁ ନିଜ ହାତ ମୁଠାରେ ବାନ୍ଧି ରଖିବା ସମ୍ଭବ ନୁହେଁ। ଆମେ ସମୟର ଲେଖାଯୋଖା ରଖିବା ପାଇଁ ପଞ୍ଚାଙ୍ଗ ବା ପଞ୍ଜିକା ତିଆରି କରିଥାଉ। ତଥାପି ମଧ୍ୟ ସମୟକୁ ବନ୍ଦୀ କରିବା ସମ୍ଭବ ହେଉନାହିଁ। ବର୍ଷ ଶେଷରେ ଆମେ ବହି ଖାତା ଧରି ବସିଯାଉ ଆଉ ଆରମ୍ଭ ହୁଏ ହିସାବ କିତାବ। ଗଲା ବର୍ଷ କେତେ ଶୁଭ ଥିଲା ଆଉ କେତେ ନିରାଶା ଦେଇଥିଲା, ଏହି ହିସାବ କିତାବ ଭିତରେ ନୂତନ ବର୍ଷର ଆଗମନ ବି ହୋଇଯାଏ। ତେଣୁ ମୋର କହିବା କଥା ଯେ ଗତ ବର୍ଷର ଦୁଃଖ ଓ ନିରାଶା ପାଇଁ ଏହି ବର୍ଷ କୌଣସି ଅଶ୍ରୁବିନ୍ଦୁ ବର୍ବାଦ କରିବା ଉଚିତ ନୁହେଁ। ବିଶ୍ୱାସ କରାଯାଏ କି ବର୍ଷର ପ୍ରଥମ ଦିନ ଯଦି ଉତ୍ସାହ ଓ ଖୁସିର ସହିତ ପାଳନ କରାଯିବ, ତେବେ ସାରା ବର୍ଷ ଖୁସିରେ କଟିବ। ନୂତନ ବର୍ଷ ନବୀନ ଆଶା, ନବସ୍ୱପ୍ନ, ନବ ଉତ୍ସାହ ତଥା ନବୀନ ବିଚାର ଗ୍ରହଣ କରିବା ପାଇଁ ଅବସର ଦେଇଥାଏ। ତେଣୁ ଏହାର ସ୍ୱାଗତ ମଧ୍ୟ ନୂତନ ଲକ୍ଷ୍ୟ ନେଇ କରାଯିବା ଉଚିତ। ନବବର୍ଷ ଏକ ଖାଲି ପୃଷ୍ଠାର ପୁସ୍ତକ ସଦୃଶ୍ୟ ହୋଇଥାଏ। ତେଣୁ ଆମର କର୍ତ୍ତବ୍ୟ ହେଉଛି ଏହି ପ୍ରଥମ ଦିନରୁ ଆମେ ପ୍ରଥମ ପୃଷ୍ଠାରେ କ'ଣ ଲେଖିବା, କିପରି ଲେଖିବା। ତେଣୁ ଏହି ଖାଲି ପୃଷ୍ଠାକୁ ଲେଖିବାର ଦାୟିତ୍ୱ ଆମ ଉପରେ ହିଁ ନିର୍ଭର କରେ। ନବବର୍ଷର ଅର୍ଥ ହେଉଛି ନବୀନ ଆରମ୍ଭ। ତେଣୁ ଏହି ନବବର୍ଷ ଆମକୁ ସୁଯୋଗ ଦେଇଥାଏ କି ନିଜର ସ୍ଲେଟ୍କୁ ସଫା କରି କିଛି ନୂଆ ଲକ୍ଷ୍ୟ ଓ ସମ୍ଭାବନାକୁ ବାସ୍ତବତାର ଶବ୍ଦ ଦେଇ ଏହି ସ୍ଲେଟ୍ ଉପରେ ଲେଖିବା। ଆମକୁ ଆମର ସଂକଳ୍ପକୁ ପୂର୍ଣ୍ଣ କରିବା ପାଇଁ ପୂର୍ଣ୍ଣ ପ୍ରାଣରେ ପ୍ରୟାସରତ ହେବାକୁ ପଡ଼ିବ। ତେବେ ଯାଇ ଆମେ ବର୍ଷ ସାରା ସ୍ଫୂର୍ତ୍ତିବାନ ଓ ସକାରାତ୍ମକ ବିଚାରରେ ବଞ୍ଚିପାରିବା। ତେଣୁ ନିଜେ ଖୁସି ରହିବାକୁ ହେଲେ ସଂକଳ୍ପ ନେବାକୁ ପଡ଼ିବ ଏବଂ କଠିନ ପରିସ୍ଥିତି ସହିତ ଲଢ଼ିବା ପାଇଁ ନିଜକୁ ପ୍ରସ୍ତୁତ ରଖିବାକୁ ପଡ଼ିବ। ସଂକଳ୍ପ ପୂର୍ଣ୍ଣ କରିବା ପାଇଁ ଆତ୍ମବିଶ୍ୱାସର ଆବଶ୍ୟକତା ହୋଇଥାଏ। ତେଣୁ ଆତ୍ମବିଶ୍ୱାସର ସ୍ତରକୁ ସର୍ବଦା ଉର୍ଦ୍ଧ୍ୱଗାମୀ ରଖାଯିବା ଉଚିତ। ମୁଁ ଗୋଟିଏ କଥା କହିବି ଯେ ଗୋଟିଏ ବର୍ଷର ସମାପ୍ତି ନା ଅନ୍ତ ଅଟେ, ନା ନୂତନ ବର୍ଷର ଆରମ୍ଭ ଅଟେ, ବରଂ ଏହା ନିଜର ଅନୁଭବରୁ ପ୍ରାପ୍ତ ବିବେକ ଓ ବିଚାର ସହିତ ସମୃଦ୍ଧିର ମାର୍ଗକୁ ପ୍ରଶସ୍ତ କରିବା ପାଇଁ ସମୟ ଦେଇଥାଏ। ତେଣୁ ନୂତନ ବର୍ଷକୁ ଆପଣମାନେ ଉପଭୋଗ କରନ୍ତୁ ନୂତନ ଲକ୍ଷ୍ୟ ନେଇ। ଧନ୍ୟବାଦ। ଶୁଭରାତ୍ରି।